ଆପଣ ଏମିତି ମୁହଁଟାକୁ କାହିଁ ଶୁଖେଇଛନ୍ତି? ହଁ ମୁଁ ଜାଣିଛି, ନିଶ୍ଚିତ ଭାବରେ ଅତି ନିଜର ଲୋକ କିଏ ଭାଇ ହଉ ବନ୍ଧୁ ହଉ କିମ୍ବା ପୁଅ ହଉ ଜ୍ୱାଇଁ ହଉ କି ବୋହୂ ହଉ କି ସ୍ତ୍ରୀ ହଉ, କେହି ଜଣେ ଆପଣଙ୍କ ମନରେ କଷ୍ଟ ଦେଇଛି, ଧକ୍କା ଦେଇଛି ବା ଧୋକା ଦେଇଛି, ଆପଣ କେବେ ଆଶା ବି କରିନଥିଲେ, କିନ୍ତୁ କଷ୍ଟ ପାଇକି ଲାଭ କ'ଣ? ସେମାନେ କ'ଣ ବୁଝିବେ କି? କେହି ବୁଝିବେନି। ତେଣୁ ଏଇ କଷ୍ଟରୁ ମୁକ୍ତି ପାଇବା ପାଇଁ ଗୋଟିଏ ବାଟ କ'ଣ ଜାଣିଛନ୍ତି? କ୍ଷମା କରନ୍ତୁ ନା, କ୍ଷମା କରନ୍ତୁ ନା। ମୁଁ ଜାଣିଛି ଆପଣ ସାଙ୍ଗେ ସାଙ୍ଗେ ମୋ ସହିତ ଯୁକ୍ତି କରିବେ ଯେ ସେମାନେ ଯାହା କରିଛନ୍ତି କ୍ଷମା ପାଇବାର ଯୋଗ୍ୟ ନୁହନ୍ତି। ମୁଁ ମାନିଲି ସେମାନେ କ୍ଷମା ପାଇବାର ଯୋଗ୍ୟ ନୁହନ୍ତି, କିନ୍ତୁ ଆପଣ ଶାନ୍ତିରେ ରହିବା ତ ଯୋଗ୍ୟ କ'ଣ? ଏଇଟା ମିଛ କହୁଛି। ଯଦି ଆପଣ ଶାନ୍ତିରେ ରହିବାକୁ ଚାହୁଁଛନ୍ତି କ୍ଷମା କରନ୍ତୁ ନା, କ୍ଷମା କରନ୍ତୁ ନା, କ୍ଷମା କରିଦିଅନ୍ତୁ। କାରଣ ମନେ ରଖନ୍ତୁ ଗୋଟିଏ କଥା ଯେ ସେମାନେ ଯଦି ଆପଣ ତାଙ୍କୁ ନିଜର ଭାବୁଥିଲେ ସେ କିନ୍ତୁ ଆପଣ ନିଜର ଭାବିନାହାନ୍ତି, ଆପଣ ତାଙ୍କଠୁ ଆଶା କରୁନଥିଲେ କିନ୍ତୁ ସେ ସେଭଳି କାମ କରିଲେ, ଅର୍ଥାତ୍ ଜାଣିଶୁଣିକିରି ଆପଣଙ୍କୁ କଷ୍ଟ ଦେବା ପାଇଁ ସେ କାମଟି କରିଛନ୍ତି। ଆପଣ ଯେତେବେଳେ କଷ୍ଟ ପାଇବେ, ବିଷାଦରେ ରହିବେ, ଯନ୍ତ୍ରଣା ପାଇବେ, ସେ ଖୁସି ହେବେ ଦେଇଛି ଦେଇଛି, ତେଣୁ କାହିଁକି ଏମିତି ହେବା? ଏବଂ ଆପଣଙ୍କର ଯେତେବେଳେ ବିଷାଦ ବଢ଼ିବ, ଯନ୍ତ୍ରଣା ବଢ଼ିବ, କ'ଣ ହେବ? ବ୍ଲଡ୍ ପ୍ରେସର ବଢ଼ିବ, ମୁଣ୍ଡ ଗରମ ହେବ, ଦେହ ଖରାପ ହେଇଯିବ, ଟେନସନ୍ ହେବ, ଆପଣ କିଛି କାମ ବି କରିପାରିବେନି। ତେଣୁ ବେଟର କ'ଣ ହେଲା? କ୍ଷମା କରନ୍ତୁ ନା, କ୍ଷମା କରନ୍ତୁ ନା, ହସି ହସି ଚାଲନ୍ତୁ, ହସି ହସିକିରି ଚାଲନ୍ତୁ। ଆଉ ଗୋଟିଏ କଥା, ଆପଣ କହିବେ ମୁଁ ଏକଦମ ମୋ ସାନ ଭାଇ ପାଇଁ ଏହା କଲି କିନ୍ତୁ ସେ ଏହା କଲା। ହଁ, ଆପଣ ରାମଚନ୍ଦ୍ର ଭାବିଲେ ନିଜକୁ, କିନ୍ତୁ ସିଏ ତ ଲକ୍ଷ୍ମଣ ବୋଲି ଭାବିଲାନି ନିଜକୁ ନା, ଏଇ ଗୋଟିଏ କଥା ଆପଣ ସେଠୁ ଭାବିଥିବେ। ତେଣୁ କେବେ ଯାହା ଯେତେବେଳେ ହେଉଛି ତାହିଁ ସତ୍ୟ, ତାକୁ ଆକ୍ସେପ୍ଟ କରନ୍ତୁ। ଏବଂ ପୁଣି ଥରେ ମନେ ପକାଇ ଦେଉଛି, ସେମାନେ କ୍ଷମା ପାଇବାର ଯୋଗ୍ୟ ନହିପାରନ୍ତି, କିନ୍ତୁ ଆପଣ ଶାନ୍ତିରେ ରହିବାର ଯୋଗ୍ୟ। ଶାନ୍ତିରେ ରହିବାକୁ ହେଲେ ଏଇ ଅଭ୍ୟାସଟା କରନ୍ତୁ, କ୍ଷମା କରନ୍ତୁ। ଆଉ କ୍ଷମା କଲେ କ'ଣ ଲାଭ ହେବ କହୁଛି? ନମ୍ବର ୱାନ୍, ମୁଣ୍ଡ ଥଣ୍ଡା ରହିବ। ନମ୍ବର ଟୁ, ଆପଣ ମାନସିକ ଯନ୍ତ୍ରଣା ପାଇବେନି। ନମ୍ବର ଥାର୍ଡ, ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ କରିବ ତା ପାଇଁ ଚେଷ୍ଟା କରିବେ। ନମ୍ବର ଫୋର୍ଥ, ଆପଣ ନିଜକୁ ସଜାଡ଼ିବେ। ନମ୍ବର ଫାଇଭ୍, ଯେଉଁ ଲୋକମାନେ ଆପଣଙ୍କୁ କଷ୍ଟ ଦେଇଛନ୍ତି ସିଏ କଷ୍ଟ ପାଇବେ, ଆପଣ ହସି ହସି ବିନ୍ଦାସ ହେବେ, ବୁଝିଲେ ନା? ଆଉ ଯଦି ମୋ କଥା ଆପଣଙ୍କର ବିଶ୍ୱାସ ହଉନି, ମୋତେ ବି କ୍ଷମା କରନ୍ତୁ ନା, କ୍ଷମା କରନ୍ତୁ ନା।